ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କର ଆଶା ପ୍ରତ୍ୟାଶାକୁ ରଖିଛନ୍ତି, ମାତ୍ର ତାହା କୌଣସି ନା କୌଣସି ବାଟରେ କଟିଯାଉଛି, ଆପଣଙ୍କର ତାଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ବଶୀକରଣ ତନ୍ତ୍ରୋକ୍ତ ପ୍ରୟୋଗଟିକୁ ସେୟାର କରୁଛି, ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ସେହି ସ୍ତ୍ରୀଙ୍କୁ ନିମିଷକରେ ପ୍ରାପ୍ତ କରିପାରିବେ। ଆପଣଙ୍କର ନୈସର୍ଗିକ ପ୍ରେମ ସମ୍ପର୍କ ହେଉ କିମ୍ବା ଯଦି ଆପଣଙ୍କର ଭାଉଜ ସମ୍ପର୍କିତ ସିଏ ଅଛନ୍ତି, ଗୃହର କିମ୍ବା ସାହି ପଡ଼ିଶାର, ତାଙ୍କ ସହ ଆପଣ ସମ୍ଭୋଗ ସମ୍ପର୍କ ଚାହୁଁଛନ୍ତି, ମାତ୍ର ତାହା କୌଣସି ବାଟେ ସମ୍ଭବ ହୋଇପାରୁନାହିଁ, ଦେଖିବେ ସେହି ସ୍ତ୍ରୀଙ୍କ ସହ ଆପଣଙ୍କର ନିଶ୍ଚିତ ସମ୍ଭୋଗ ସମ୍ପର୍କ ସ୍ଥାପନ ହୋଇପାରିବ। ତେବେ ଏଥିରେ ଆପଣଙ୍କର କୌଣସି ମନ୍ତ୍ରୋକ୍ତ ପ୍ରୟୋଗ ନାହିଁ, ଯଦିଓ ଖୁବ୍ ଶକ୍ତିଶାଳୀ ତନ୍ତ୍ରୋକ୍ତ କ୍ରିୟାଟିଏ। ଯେପର୍ଯ୍ୟନ୍ତ ଏହି ବସ୍ତୁକୁ ଆପଣମାନେ କୌଣସି ଭାରି ଜିନିଷ ତଳେ ଚାପିକି ରଖିବେ, ସେ ପର୍ଯ୍ୟନ୍ତ ସେହି ସ୍ତ୍ରୀଟି ଆପଣଙ୍କ ପାଖରେ ଦମିତ ହୋଇ ରହିବ, ଆପଣଙ୍କର ପ୍ରତ୍ୟେକ କଥା ବୋଲକୁ ମାନି ଚାଲିବ, ତାକୁ ଆପଣ ଯାହା ମଧ୍ୟ ନିର୍ଦ୍ଦେଶ କରିବେ ସେ ସେଥିରୁ ଅମାନ୍ୟ ହେବ ନାହିଁ। ଏବଂ ଯେତେବେଳେ ଆପଣଙ୍କୁ ଲାଗିବ କି ସେହି ସ୍ତ୍ରୀ ସହ ଆପଣଙ୍କର ଆଉ ଆଗକୁ ସମ୍ପର୍କ ବଢ଼ିବାର ନାହିଁ, ସେତିକିବେଳେ ଆପଣ ଏହି ଜିନିଷଟିକୁ ସେଇ ଭାରି ବସ୍ତୁ ତଳୁ ବାହାର କରିକିରି ଭାରି ବସ୍ତୁ ସମେତ ଆପଣ ଏହାକୁ ନେଇକରି ଜଳ ପ୍ରବାହିତ କରିଦେବେ କିମ୍ବା ନିର୍ଜନ ପ୍ରାନ୍ତରରେ ପୋତି ଦେଇକରି ଆସିବେ, ଯାହାଦ୍ୱାରା କି ସେ ଆପଣଙ୍କ ଠାରୁ ମୁକ୍ତ ହୋଇଯିବେ। ତେବେ ଏହି ସ୍ୱତନ୍ତ୍ର ତନ୍ତ୍ରୋକ୍ତ ବଶୀକରଣ ପ୍ରକ୍ରିୟାଟିର ସମସ୍ତ ରୂପରେଖକୁ ଆପଣମାନେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣ କୌଣସି ନା କୌଣସି ସ୍ନେହ ପ୍ରେମ ସମ୍ଭୋଗଜନିତ ସମ୍ପର୍କରେ ବ୍ୟଥିତ ଅଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓ ଆପଣଙ୍କୁ ଯଥୋଚିତ ସାହାଯ୍ୟ କରିବ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ସଦାସର୍ବଦା ଏଇଭଳି କଣ୍ଟେଣ୍ଟ ପ୍ରାପ୍ତ କରିବା ପାଇଁ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି ନିଶ୍ଚିତ ଜ୍ଞାନ ଆହରଣ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେଉଁ ସ୍ତ୍ରୀଙ୍କୁ ଟାର୍ଗେଟ୍ ରଖୁଛନ୍ତି ସେ ଆପଣଙ୍କର ଗୃହର ହୋଇଥାନ୍ତୁ କିମ୍ବା ଘର ବାହାରର ହୋଇଥାନ୍ତୁ, ଯଦି ଆପଣଙ୍କର କୌଣସି ଭାଉଜ ସମ୍ପର୍କିତ ସ୍ତ୍ରୀଙ୍କ ସହ ଗୁପ୍ତ ସମ୍ଭୋଗ ସମ୍ପର୍କ ଚାହୁଁଛନ୍ତି, ତାଙ୍କ ସହ ଆପଣଙ୍କର କଥାବାର୍ତ୍ତା ଅଛି, ସେମିତି ମନ ଦିଆନିଆ ଭଲ ପାଇବା ସମ୍ପର୍କ ମଧ୍ୟ ଅଛି, ମାତ୍ର ଅସଲରେ ସମ୍ଭୋଗ ସମ୍ପର୍କ ଆପଣ ଚାହୁଁଛନ୍ତି କିନ୍ତୁ ତାହା କୌଣସି ବାଟେ ସମ୍ଭବ ହୋଇପାରୁନାହିଁ, ଲଜ୍ଜା ସଂକୋଚ ବଶତଃ ଯଦି ସେହି ସ୍ତ୍ରୀଟି ଆପଣଙ୍କ ପାଖରେ ସମର୍ପିତ ହୋଇପାରୁନଥାଏ କିମ୍ବା ତା'ର ପାରିବାରିକ ସମ୍ପର୍କକୁ ଚାହିଁକରି କାଳେ କିଛି ଅସୁବିଧା ଘଟିବ ଏଭଳି କିଛି ସେ ଭାବୁଥାଏ, ତେବେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଏଭଳି ଏକ ପରିବେଶ ସୃଷ୍ଟି ହୋଇଯିବ ଯେଉଁ ପରିବେଶରେ କି ସେ ଆପଣଙ୍କ ପାଖରେ ସମର୍ପିତ ହେବ ଏବଂ ଆପଣଙ୍କର ତା ସହ ସମ୍ପର୍କ ସ୍ଥାପନ ହେଲା ପରେ ମଧ୍ୟ କାହାରି ପାଖକୁ ଏ ଖବର ଜ୍ଞାତ ହେବ ନାହିଁ, ଯାହାଦ୍ୱାରା କି ନା ଆପଣଙ୍କ ଉପରକୁ କୌଣସି ଆଞ୍ଚ ଆସିବ କିମ୍ବା ସେହି ସ୍ତ୍ରୀ ଉପରକୁ ମଧ୍ୟ କୌଣସି ଆଞ୍ଚ ଆସିବ। ଏଭଳି ଚମତ୍କାର ତନ୍ତ୍ରୋକ୍ତ ବଶୀକରଣ କ୍ରିୟା କେବଳ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି କୌଣସି ସ୍ତ୍ରୀଙ୍କୁ ନେଇ ଆପଣ ମର୍ମାହତ ଚିନ୍ତା ଅବସ୍ଥାରେ ଅଛନ୍ତି ଯେ ତାଙ୍କ ସହ ଆପଣଙ୍କର ସମ୍ପର୍କଟିଏ ସ୍ଥାପନ ହୋଇପାରୁନାହିଁ, ଦେଖିବେ ଚମତ୍କାର ଢଙ୍ଗରେ ଏ ସମସ୍ତ ସଂଗଠିତ ହେବ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, ଯେତେବେଳେ ଏହାକୁ ଯେକୌଣସି ଭାଇ ବା ଭଉଣୀ ସାମାନ୍ୟ ପ୍ରଚେଷ୍ଟା କଲେ କରିପାରିବେ, ଯେହେତୁ ଏହା ସମସ୍ତ କ୍ଲେଶ ରହିତ ଅଟେ ଏବଂ ସମସ୍ତ ବାରଣ ରହିତ ଅଟେ। ତେବେ ଆପଣମାନେ କ'ଣ କରିବେ ଧ୍ୟାନ ସହକାରେ ଏଠି ଶୁଣନ୍ତୁ। ଆପଣ ସେହି ସ୍ତ୍ରୀ, ଯେଉଁ ସ୍ତ୍ରୀଙ୍କୁ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ଏକ କ୍ଷୁଦ୍ର ପିନ୍ଧା କପଡ଼ା ଆଣିବା ଦରକାର, ଯାହାକି ସଫା ହୋଇନଥିବ, ଅର୍ଥାତ୍ ସେ ପିନ୍ଧୁଥିବେ, ମଇଳା ହୋଇଗଲା ପରେ ତାକୁ ଆଉ ସେ ସଫା କରିକି ଧୋଇନଥିବେ। ଏଇଭଳି ଗୋଟିଏ କପଡ଼ା, ଯେକୌଣସି କ୍ଷୁଦ୍ର କପଡ଼ା ହେଲେ ଚଳିବ, ତାଙ୍କର ପିନ୍ଧା କପଡ଼ା ଯେକୌଣସି ଗୋଟିଏ କ୍ଷୁଦ୍ର ଅଂଶ ଆପଣ ସଂଗ୍ରହ କରିବେ, ତା ନୂଆ ହୋଇଥାଉ ପୁରୁଣା ହୋଇଥାଉ ସେଥିରେ କୌଣସି ଯାଏ ଆସେ ନାହିଁ, କିନ୍ତୁ ତାହା ଧୁଆ ହୋଇନଥିବ। ତାଙ୍କର ଦେହର ଗନ୍ଧ ଏବଂ ମଳି ଯେଉଁଭଳି ଭାବରେ ସେ କପଡ଼ାରେ ଥିବ, ଅର୍ଥାତ୍ ତନ୍ତ୍ରୋକ୍ତ ଭାଷାରେ ଏହା ହେଉଛି ଗୋଟିଏ ମନୁଷ୍ୟର ଶରୀରର ଔରା, ଯାହାକି ତା'ର ପୋଷାକ ପତ୍ରରେ ଛପେଇକି ଥାଏ। ଆପଣଙ୍କର ଏହି ଔରା ମାଧ୍ୟମରେ ହିଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଅଛି। ତେବେ ଆପଣମାନେ ଯେକୌଣସି ନୂତନ ଅଥବା ପୁରାତନ ସେହି ସ୍ତ୍ରୀଟି ପିନ୍ଧୁଥିବା ବସନରୁ କ୍ଷୁଦ୍ରାତି କ୍ଷୁଦ୍ର ଅଂଶରେ ଆପଣ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ ତାହା ହେଉଛି ଗୋଟେ ଲାଲ ମାର୍କର ପେନ୍ କିମ୍ବା ଲାଲ ପେନ୍। ଆପଣମାନେ ଏହି ଦୁଇ ଗୋଟି ଜିନିଷକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଆପଣମାନେ କ୍ରିୟାଟିକୁ କରିବେ। କ'ଣ କରିବେ ଆପଣମାନେ ଏହି କପଡ଼ା ଉପରେ ଏହି ମାର୍କର ପେନ୍ ସହାୟତାରେ କିମ୍ବା ଲାଲ ପେନ୍ ସହାୟତାରେ ଗୋଟେ ନମ୍ବର କହୁଛି, ସେ ନମ୍ବରକୁ ଏଇ କପଡ଼ାର କୌଣସି ଏକ କୋଣ ଅଂଶରେ ଲେଖିଦେବେ ଏବଂ ଲେଖି ସାରିଲା ପରେ ଆପଣ ତାକୁ ଭଲ ଭାବରେ ଚାରିଖଣ୍ଡ କରିକି ଭାଙ୍ଗିଦେବେ। କପଡ଼ାଟିକୁ ଫୋଲ୍ଡିଂ କରିକି ଚାରିପରସ୍ତ କରି ଭାଙ୍ଗିଦେବେ ଏବଂ ଭାଙ୍ଗି ସାରିଲା ପରେ ଆପଣଙ୍କର ଗୃହର କୌଣସି ଏକ ଅଂଶ, ଯେଉଁ ଅଂଶରେ କି ଆପଣଙ୍କର କେହି ସହଜରେ ପହଞ୍ଚି ପାରିବେ ନାହିଁ, ସେଭଳି କୌଣସି ନିଭୃତ ସ୍ଥାନରେ ଆପଣମାନେ ଏଇ କପଡ଼ାଟିକୁ ନେଇକରି ଗୋଟିଏ ଭାରି ଇଟା ତଳେ ହେଉ କିମ୍ବା ଭାରି ପଥର ତଳେ ହେଉ ଚାପିକି ରଖିକି ଆସିବେ। ଏହାକୁ ଶନିବାର ଦିନ ରାତ୍ର ସମୟରେ କରିବେ, ଯେତେବେଳେ କି ଆପଣଙ୍କ ଗୃହଟି ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଥିବ, କେହି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନଥିବେ ଏବଂ ଆପଣଙ୍କର ଏ କ୍ରିୟା କାହାର ଦୃଷ୍ଟିଗୋଚର ହେଉନଥିବ ଏବଂ କ୍ରିୟାର ଉପରାନ୍ତ ମଧ୍ୟ ଆପଣଙ୍କର ଏହି କପଡ଼ା ପାଖରେ କେହି ଯେମିତି ପହଞ୍ଚି ପାରୁନଥିବେ, ଦ୍ୱିତୀୟ ବ୍ୟକ୍ତିର ହସ୍ତ ସ୍ପର୍ଶ ହେଉନଥିବ। ଏତିକି ମାତ୍ର ସତର୍କତା। ପ୍ରାଥମିକ ହେଉଛି ତାଙ୍କର କପଡ଼ାଟିଏ ଯୋଗାଡ଼ କରିବା ଏବଂ ଦ୍ୱିତୀୟ ହେଉଛି ଏକ ଏକାନ୍ତ ମୁହୂର୍ତ୍ତରେ, ଏକାଞ୍ଚନ ମୁହୂର୍ତ୍ତରେ ଆପଣମାନେ ଏ କ୍ରିୟାଟିକୁ କରିକିରି କପଡ଼ାଟିକୁ ସମସ୍ତଙ୍କର ନଜରରୁ ବଞ୍ଚେଇକି ରଖିବା। ଯଦି ଆପଣମାନେ ଏହି କ୍ରିୟାକୁ ଏଇଭଳି ଭାବରେ ସମ୍ପାଦନ କରିନେଲେ, ତେବେ ଜାଣନ୍ତୁ ରାତ୍ରି ପାହିବା କ୍ଷଣି ହିଁ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିବ। ସେ କିଭଳି ଆସି ଆପଣଙ୍କୁ ଦେଖା କରିବେ, ଆପଣଙ୍କ ସହ ସମ୍ପର୍କ ସ୍ଥାପନ କରିବେ, ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏକ ତନ୍ତ୍ରୋକ୍ତ ସମ୍ମୋହନ ବାତାବରଣ ସେଇ ସ୍ତ୍ରୀର ଚତୁଃପାର୍ଶ୍ୱରେ ବୁଲିବା ପାଇଁ ଲାଗିବ, ଯାହାଦ୍ୱାରା କି ସେ ଯେତେବେଳେ ଆପଣଙ୍କ ସହ ସମ୍ଭୋଗ ସମ୍ପର୍କରେ ଲୀନ ହେବ, ସେତେବେଳେ ନା ତା'ର ପାଖ ଲୋକ ଜ୍ଞାତ ହୋଇପାରିବେ କିମ୍ବା ଆପଣଙ୍କର ପାଖାପାଖି ଲୋକ ଜ୍ଞାତ ହୋଇପାରିବେ। କେବଳ ଯାହା ଆପଣ ତାଙ୍କଠାରୁ ଚାହିଁଛନ୍ତି, ତାକୁ ଏଇ ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ମାଧ୍ୟମରେ ହିଁ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣଙ୍କର ସ୍ୱାର୍ଥ ସିଦ୍ଧି ହୋଇପାରିବ ଏବଂ ଏଇ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାର ସଫଳ ସମ୍ପାଦନ ଘଟିବ। ତେବେ ଯେଉଁ ନମ୍ବରଟିକୁ ଆପଣମାନେ ସେହି କପଡ଼ାର ଯେକୌଣସି କୋଣରେ ଲେଖିବେ, ତାକୁ ମୁଁ ଏଇଠି ସେୟାର କରୁଛି, କାଗଜ କଲମରେ ଟିପି ନିଅନ୍ତୁ। ଆପଣଙ୍କର ନମ୍ବରଟି ରହୁଛି 72717271। ଆପଣ ଏହି ନମ୍ବରଟିକୁ ଲାଲ ମାର୍କର ପେନ୍ କିମ୍ବା ଲାଲ ପେନ୍ ସହାୟତାରେ ସେଇ କପଡ଼ାର କୌଣସି ଗୋଟେ କୋଣରେ ଲେଖିବେ ଏବଂ ଏହାକୁ ଯେଉଁଭଳି ଭାବରେ ବିଧି ସେୟାର କଲି, ଆପଣ କୌଣସି ନିଭୃତ କୋଣରେ ଏହାକୁ ସେଭଳି ଭାବରେ ନିଜର ଗୃହର ଚାପିକି ରଖିଥିବେ, ଭାରି ପଥର ହେଉ କିମ୍ବା ଭାରି ଇଟା ସହାୟତାରେ ହେଉ, ଏବଂ ଯେପର୍ଯ୍ୟନ୍ତ ଏହା ସେଇ ଜାଗାରେ ଚାପି ହେଇକି ରହିଥିବ, ସେ ପର୍ଯ୍ୟନ୍ତ ସେଇ ସ୍ତ୍ରୀର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଖରେ ବନ୍ଧା ପଡ଼ିଥିବ। ଆପଣ ତାଙ୍କଠାରୁ ଯେତେଥର ମଧ୍ୟ ସମ୍ପର୍କ ଚାହୁଁଥିବେ, ସେ ଆପଣଙ୍କୁ ଅନ୍ୟାୟରେ ପ୍ରଦାନ କରୁଥିବ ଏବଂ ଯେତେବେଳେ ଆପଣଙ୍କୁ ଲାଗିବ ତା ସହ ଆଉ ସମ୍ପର୍କ ରଖିବାର ଆପଣଙ୍କର ନାହିଁ, ସେତେବେଳେ ଆପଣ ଏଇ ଜିନିଷକୁ ନେଇକରି ପାଖାପାଖି କୌଣସି ଯଦି ପ୍ରବାହିତ ନଦୀ ଜଳ, ନାଳ ଜଳଧାର ଅଛି, ଆପଣ ସେ ସ୍ଥାନରେ ପ୍ରବାହିତ କରିଦେବେ। ସେ ପେନ୍ ଯେଉଁ ବ୍ୟବହାର କରିଥିଲେ, ସେ ପେନ୍, ଏଇ କପଡ଼ାରେ ଯେଉଁ ନମ୍ବର ଲେଖା ହେଇକି ଅଛି ଏବଂ ଭାରି ଇଟା ହେଉ କିମ୍ବା ପଥର ହେଉ, ଏ ସମସ୍ତକୁ ନେଇ ସେଠି ପ୍ରବାହିତ କରିଦେବେ। ନାହିଁ ତ ଯଦି କୌଣସି ଜଳଧାର ଆପଣଙ୍କ ପାଖରେ ପ୍ରବାହିତ ହେଉନାହିଁ, ତେବେ କୌଣସି ଏକ ନିର୍ଜନ ପ୍ରାନ୍ତରକୁ ଯାଇକରି ଆପଣମାନେ ଗାତ ଖୋଳିକରି ଏ ସମସ୍ତ ଜିନିଷକୁ ପୋତି ଦେଇକରି ଆସିବେ। ଆପଣମାନେ ଯଦି କ୍ରିୟାଟିକୁ ଏଇଭଳି ଧ୍ୟାନ ସହ ଥରେ କରିନେଲେ, ତେବେ ଆପଣମାନଙ୍କ ଜୀବନରେ କୌଣସି ସ୍ନେହ ପ୍ରେମ ସମ୍ଭୋଗଜନିତ ସମସ୍ୟା ରହିବ ହିଁ ନାହିଁ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ, ରହୁଛି।